ଓମ୍ ଶାନ୍ତି। 3 ଅକ୍ଟୋବର 2025 ପ୍ରାତଃ ମୁରଲୀ। ଶିବ ଭଗବାନଙ୍କର ମଧୁର ମହାବାକ୍ୟ। ଶିବ ବାବା କହୁଛନ୍ତି, ମିଠେ ବଚେ, ତୁମେମାନେ ହେଉଛ ସଚା ସଚା ପତଙ୍ଗ, ଯେଉଁମାନେ ବର୍ତ୍ତମାନ ଜ୍ୟୋତି ଉପରେ ଝାସ ଦେଉଛ। ଏହି ଝାସ ଦେବାର ସ୍ମାରକୀ ହେଉଛି ଦୀପାବଳି। ତୁମେମାନେ ହେଉଛ ସଚା ସଚା ପତଙ୍ଗ, ଯେଉଁମାନେ ବର୍ତ୍ତମାନ ଜ୍ୟୋତି ଉପରେ ଝାସ ଦେଉଛ। ଏହି ଝାସ ଦେବାର ସ୍ମାରକୀ ହେଉଛି ଦୀପାବଳି। ଆଜିର ପ୍ରଶ୍ନ, ବାବା ନିଜର ସନ୍ତାନମାନଙ୍କୁ କେଉଁ ସମାଚାର ଶୁଣାଇଛନ୍ତି? ବାବା ନିଜର ସନ୍ତାନମାନଙ୍କୁ କେଉଁ ସମାଚାର ଶୁଣାଇଛନ୍ତି? ଉତ୍ତର, ବାବା ଶୁଣାଇଛନ୍ତି, ତୁମେ ଆତ୍ମାମାନେ ନିର୍ବାଣ ଧାମରୁ ଏଠାକୁ କିପରି ଆସୁଛ ଏବଂ ମୁଁ କିପରି ଆସୁଛି, ମୁଁ କିଏ, କ'ଣ କରୁଛି, କିପରି ରାମରାଜ୍ୟ ସ୍ଥାପନ କରୁଛି ଏବଂ କିପରି ତୁମମାନଙ୍କୁ ରାବଣ ଉପରେ ବିଜୟ ପ୍ରାପ୍ତ କରାଉଛି। ଏବେ ତୁମେ ପିଲାମାନେ ଏହି ସବୁ କଥାକୁ ଜାଣିଛ। ତୁମର ଆତ୍ମା ଜ୍ୟୋତି ଜାଗ୍ରତ ହୋଇଯାଇଛି। ଗୀତ, ତୁମି ହୋ ମାତା ପିତା ତୁମି ହୋ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ ଗୀତ ଶୁଣିଲେ। ଆତ୍ମାମାନେ ଏହି ଶରୀରର କର୍ମେନ୍ଦ୍ରିୟ ଦ୍ୱାରା ଗୀତ ଶୁଣିଲେ। ଗୀତର ପ୍ରଥମ ଧାଡ଼ି ତ ଠିକ୍ ଥିଲା, ପଛ ଆଡ଼କୁ ପୁଣି ଭକ୍ତିର ଅକ୍ଷର ଥିଲା, ତୁମ ଚରଣର ଧୂଳି ଅଟୁ। ବାସ୍ତବରେ ପିଲାମାନେ କ'ଣ ଚରଣର ଧୂଳି କି? ଏହା ଭୁଲ ଅଟେ। ବାବା ପିଲାମାନଙ୍କୁ ସଠିକ୍ ଅକ୍ଷର ବୁଝାଉଛନ୍ତି। ବାବା ମଧ୍ୟ ସେହିଠାରୁ ଆସୁଛନ୍ତି ଯେଉଁଠାରୁ ପିଲାମାନେ ଆସିଥାନ୍ତି। ତାହା ହେଉଛି ନିର୍ବାଣ ଧାମ। ସମସ୍ତଙ୍କର ଆସିବାର ସମାଚାର ତ ପିଲାମାନଙ୍କୁ ଶୁଣାଇଲି। ନିଜର ମଧ୍ୟ ଶୁଣାଇଲି ଯେ ମୁଁ କିପରି ଆସୁଛି, ଆସି କ'ଣ କରୁଛି। ରାମରାଜ୍ୟ ସ୍ଥାପନ କରିବା ପାଇଁ ରାବଣ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ପିଲାମାନେ ଜାଣିଛନ୍ତି ରାମରାଜ୍ୟ ଏବଂ ରାବଣ ରାଜ୍ୟ ଏହି ପୃଥିବୀ ଉପରେ ହିଁ ଅଛି। ଏବେ ତୁମେ ବିଶ୍ୱର ମାଲିକ ହେଉଛ। ଧରିତ୍ରୀ, ଆକାଶ, ସୂର୍ଯ୍ୟ ଆଦି ସବୁ ତୁମ ହାତକୁ ଆସିଯାଉଛି। ତେଣୁ କୁହାଯିବ, ରାମ ଏବଂ ରାବଣ ରାଜ୍ୟ ସାରା ବିଶ୍ୱ ଉପରେ ହେଉଛି। ରାବଣ ରାଜ୍ୟରେ କେତେ କୋଟି ଅଛନ୍ତି, କିନ୍ତୁ ରାମ ରାଜ୍ୟରେ ଅଳ୍ପ ସଂଖ୍ୟକ ଥାନ୍ତି, ପୁଣି ଧୀରେ ଧୀରେ ବୃଦ୍ଧି ହୋଇଥାଏ। ରାବଣ ରାଜ୍ୟରେ ବହୁତ ବୃଦ୍ଧି ହେଉଛି, କାହିଁକି ନା ମନୁଷ୍ୟ ବିକାରୀ ହୋଇ ଯାଇଛନ୍ତି। ରାମ ରାଜ୍ୟରେ ନିର୍ବିକାରୀ ଥାନ୍ତି। ମନୁଷ୍ୟମାନଙ୍କର ହିଁ କାହାଣୀ ଅଟେ। ତେଣୁ ରାମ ଏବଂ ରାବଣ ଉଭୟ ବେହଦର ମାଲିକ ଅଟନ୍ତି। ବର୍ତ୍ତମାନ କେତେ ଅନେକ ଧର୍ମ ରହିଛି। ଗାୟନ ରହିଛି ଯେ ଅନେକ ଧର୍ମର ବିନାଶ। ବାବା ବୃକ୍ଷ ସମ୍ବନ୍ଧରେ ମଧ୍ୟ ବୁଝାଇଛନ୍ତି। ଏବେ ରାବଣକୁ ଜଳାଇ ଦଶହରା ପାଳନ କରୁଛନ୍ତି। ଏହା ହେଲା ହଦର ଜଳାଇବା। ତୁମର ତ ବେହଦର କଥା ଅଟେ। ରାବଣକୁ ମଧ୍ୟ କେବଳ ଭାରତବାସୀ ହିଁ ଜଳାଉଛନ୍ତି। ବିଦେଶରେ ମଧ୍ୟ ଯେଉଁଠି ଯେଉଁଠି ଅଧିକ ଭାରତବାସୀ ଥିବେ ସେଠାରେ ଜଳାଇବେ। ତାହା ହେଲା ହଦର ଦଶହରା। ଶାସ୍ତ୍ରରେ ଦେଖାଇଛନ୍ତି, ଲଙ୍କାରେ ରାବଣ ରାଜତ୍ୱ କରୁଥିଲା। ସୀତାକୁ ଚୋରାଇ ଲଙ୍କାକୁ ନେଇଗଲା। ଏହା ହେଲା ହଦର କଥା। ବର୍ତ୍ତମାନ ବାବା କହୁଛନ୍ତି, ସାରା ବିଶ୍ୱ ଉପରେ ରାବଣର ରାଜ୍ୟ ଚାଲିଛି। ରାମ ରାଜ୍ୟ ଏବେ ନାହିଁ। ରାମ ରାଜ୍ୟ ଅର୍ଥାତ୍ ଈଶ୍ୱରଙ୍କ ଦ୍ୱାରା ସ୍ଥାପିତ ରାଜ୍ୟ। ସତ୍ୟ ଯୁଗକୁ ରାମ ରାଜ୍ୟ କୁହାଯାଉଛି। ମାଳା ସ୍ମରଣ କରିଥାନ୍ତି। ରଘୁପତି ରାଘବ ରାଜା ରାମ କହନ୍ତି, କିନ୍ତୁ ରାଜା ରାମକୁ ସ୍ମରଣ କରନ୍ତି ନାହିଁ। ଯିଏ ସାରା ବିଶ୍ୱର ସେବା କରୁଛନ୍ତି ତାଙ୍କର ମାଳାକୁ ସ୍ମରଣ କରୁଛନ୍ତି। ଭାରତବାସୀ ଦଶହରା ପରେ ପୁଣି ଦୀପାବଳି ପାଳନ କରନ୍ତି। ଦୀପାବଳି କାହିଁକି ପାଳନ କରୁଛନ୍ତି? କାହିଁକି ନା ଦେବତାମାନଙ୍କର ରାଜ୍ୟାଭିଷେକ ହେଉଛି। କାରୋନେସନ୍ ବା ରାଜାଭିଷେକ ସମୟରେ ବହୁତ ଆଲୋକରେ ସଜାଇଥାନ୍ତି। ପ୍ରଥମତଃ ରାଜାଭିଷେକ, ଦ୍ୱିତୀୟରେ ପୁଣି କୁହାଯାଏ ଘରେ ଘରେ ଦୀପମାଳା ହେଉଛି। ପ୍ରତ୍ୟେକ ଆତ୍ମାର ଜ୍ୟୋତି ଜାଗ୍ରତ ହୋଇଯାଏ।
ଏବେ ସବୁ ଆତ୍ମାମାନଙ୍କର ଜ୍ୟୋତି ଲିଭିଯାଇଛି। ଲୌହ ଯୁଗ ଅର୍ଥାତ୍ ଅନ୍ଧକାରର ଯୁଗ। ଅନ୍ଧକାର ଅର୍ଥ ଭକ୍ତି ମାର୍ଗ। ଭକ୍ତି କରି କରି ଜ୍ୟୋତି କମ୍ ହୋଇଯାଉଛି। ବାକି ଏହି ଦୀପାବଳି ତ କୃତ୍ରିମ ଅଟେ। ଏପରି ନୁହେଁ ଯେ ଅଭିଷେକ ହେଲେ ଆତସବାଜି ଜଳାଇଥାନ୍ତି। ଦୀପାବଳିରେ ଲକ୍ଷ୍ମୀକୁ ଆହ୍ୱାନ କରି ପୂଜା କରିଥାନ୍ତି। ଏହି ଉତ୍ସବ ହେଉଛି ଭକ୍ତି ମାର୍ଗର। ଯିଏ ବି ରାଜା ସିଂହାସନରେ ବସନ୍ତି, ତାଙ୍କର ରାଜାଭିଷେକ ଦିନଟିକୁ ଖୁବ୍ ଧୁମ୍ଧାମରେ ପାଳନ କରାଯାଏ। ଏସବୁ ହଦର କଥା। ଏବେ ତ ବେହଦର ବିନାଶ ହେବ। ସତ୍ୟ ସତ୍ୟ ଦଶହରା ହେବ। ବାବା ଆସିଛନ୍ତି ସମସ୍ତଙ୍କର ଜ୍ୟୋତି ଜାଗ୍ରତ କରିବା ପାଇଁ। ମନୁଷ୍ୟମାନେ ଭାବୁଛନ୍ତି ଆମର ଜ୍ୟୋତି ବଡ଼ ଜ୍ୟୋତି ସହିତ ମିଶିଯିବ। ବ୍ରହ୍ମ ସମାଜୀଙ୍କ ମନ୍ଦିରରେ ସର୍ବଦା ଜ୍ୟୋତି ଜାଗ୍ରତ ହୋଇ ରହିଥାଏ। ଭାବନ୍ତି ଯେପରି ପତଙ୍ଗ ଜ୍ୟୋତି ଚତୁର୍ଦିଗରେ ଘୂରି ଝାସ ଦିଏ, ସେହିପରି ଆମର ଆତ୍ମା ମଧ୍ୟ ବଡ଼ ଜ୍ୟୋତି ସହିତ ମିଶିଯିବ। ଏହା ଉପରେ ଦୃଷ୍ଟାନ୍ତ ଦିଆଯାଇଛି। ଏବେ ତୁମେ ଅଧାକଳ୍ପର ପ୍ରେମିକା ଅଟ। ତୁମେ ଆସି ଏକମାତ୍ର ପ୍ରେମିକଙ୍କ ପାଖରେ ସମର୍ପିତ ହେଉଛ। ଜଳିବାର କଥା ନୁହେଁ। ଯେପରି ଦୁନିଆର ପ୍ରେମିକ ପ୍ରେମିକାମାନେ ପରସ୍ପରର ପ୍ରେମୀ ହୋଇଯାଆନ୍ତି, ଏଠାରେ ସେ ଏକମାତ୍ର ପ୍ରେମିକ ଅଛନ୍ତି, ବାକି ସବୁ ପ୍ରେମିକା ରହିଛନ୍ତି। ପ୍ରେମିକାମାନେ ସେହି ପ୍ରେମିକଙ୍କୁ ଭକ୍ତି ମାର୍ଗରେ ସ୍ମରଣ କରୁଛନ୍ତି। କହିଥାନ୍ତି, ପ୍ରେମିକ ଆପଣ ଆସିଲେ ଆମେ ଆପଣଙ୍କ ପାଖରେ ବଳି ଚଢ଼ିବୁ। ତୁମ ବ୍ୟତୀତ ଆମେ କାହାକୁ ମଧ୍ୟ ସ୍ମରଣ କରିବୁ ନାହିଁ। ଏହା ତୁମର ଶାରୀରିକ ପ୍ରେମ ନୁହେଁ। ସେହି ପ୍ରେମିକ ପ୍ରେମିକାଙ୍କର ଶାରୀରିକ ପ୍ରେମ ରହିଥାଏ। ବାସ୍ ପରସ୍ପରକୁ ଦେଖିଥାନ୍ତି, ଦେଖି ଯେପରି ତୃପ୍ତ ହୋଇଯାଆନ୍ତି। ଏଠାରେ ତ ଜଣେ ପ୍ରେମିକ, ବାକି ସବୁ ହେଲେ ପ୍ରେମିକା। ସମସ୍ତେ ବାବାଙ୍କୁ ସ୍ମରଣ କରୁଛନ୍ତି। ଯଦିଓ କେହି ପ୍ରକୃତି ଆଦିକୁ ମଧ୍ୟ ମାନିଥାନ୍ତି, ତଥାପି ମଧ୍ୟ ଓ ଗଡ଼, ହେ ଭଗବାନ ଶବ୍ଦ ମୁଖରୁ ନିଶ୍ଚୟ ବାହାରେ। ସମସ୍ତେ ତାଙ୍କୁ ଡାକିଥାନ୍ତି, ଆମର ଦୁଃଖ ଦୂର କର। ଭକ୍ତି ମାର୍ଗରେ ତ ବହୁତ ପ୍ରେମିକ ପ୍ରେମିକା ଥାଆନ୍ତି। କେହି କାହାର ପ୍ରେମୀ ତ ଆଉ କେହି ଆଉ କାହାର ପ୍ରେମୀ ହୋଇଥାନ୍ତି। ହନୁମାନଙ୍କର କେତେ ପ୍ରେମିକ ଥିବେ। ସମସ୍ତେ ନିଜ ନିଜ ପ୍ରେମିକଙ୍କର ଚିତ୍ର ତିଆରି କରି ପରସ୍ପର ମିଳିମିଶି ତାଙ୍କର ବସି ପୂଜା କରିଥାନ୍ତି। ପୂଜା କରି ପୁଣି ପ୍ରେମିକକୁ ପାଣିରେ ବୁଡ଼ାଇ ଦେଇଥାନ୍ତି। ଏହାର କିଛି ହେଲେ ଅର୍ଥ ବାହାରୁ ନାହିଁ। ଏଠାରେ ସେ କଥା ନାହିଁ। ତୁମର ଏହି ପ୍ରେମିକ ସର୍ବଦା ଗୋରା, କେବେ ଶ୍ୟାମଳ ହେଉନାହାନ୍ତି। ମୁସାଫିର ବାବା ଆସି ସମସ୍ତଙ୍କୁ ଗୋରା କରାଉଛନ୍ତି। ତୁମେ ମଧ୍ୟ ମୁସାଫିର ବା ଯାତ୍ରୀ ଅଟନା? ଦୂର ଦେଶରୁ ଆସି ଏଠାରେ ଅଭିନୟ କରୁଛ। ଏହି କଥାକୁ ତୁମ ଭିତରେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ବୁଝୁଛନ୍ତି। ଏବେ ତୁମେ ତ୍ରିକାଳଦର୍ଶୀ ହୋଇଯାଇଛ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଥିବାରୁ ତୁମେ ତ୍ରିକାଳଦର୍ଶୀ ବ୍ରହ୍ମାକୁମାର କୁମାରୀ ହୋଇଗଲ। ଯେପରି ଜଗତ ଗୁରୁ ଆଦିର ଟାଇଟେଲ ବା ଉପାଧି ମଧ୍ୟ ମିଳିଥାଏ ନା, ତୁମକୁ ମଧ୍ୟ ଏହି ଉପାଧି ମିଳିଛି। ତୁମକୁ ସବୁଠାରୁ ଭଲ ଉପାଧି ମିଳୁଛି ସ୍ୱଦର୍ଶନ ଚକ୍ରଧାରୀ। କେବଳ ତୁମେ ବ୍ରାହ୍ମଣ ସ୍ୱଦର୍ଶନ ଚକ୍ରଧାରୀ ଅଟ ନା ଶିବ ବାବା ମଧ୍ୟ ଅଟନ୍ତି? ଶିବ ବାବା ମଧ୍ୟ ଅଟନ୍ତି। କାହିଁକି ନା ଆତ୍ମା ଶରୀର ସହିତ ସ୍ୱଦର୍ଶନ ଚକ୍ରଧାରୀ ହୋଇଥାଏ ନା। ବାବା ମଧ୍ୟ ଏହାଙ୍କ ମଧ୍ୟରେ ଆସି ବୁଝାଉଛନ୍ତି। ଶିବ ବାବା ସ୍ୱଦର୍ଶନ ଚକ୍ରଧାରୀ ନ ହୋଇଥିଲେ ତୁମକୁ କିପରି କରାଇବେ? ସେ ସବୁଠାରୁ ସୁପ୍ରିମ ଉଚ୍ଚରୁ ଉଚ୍ଚ ଆତ୍ମା ଅଟନ୍ତି। ଦେହକୁ କ'ଣ ସୁପ୍ରିମ କୁହାଯିବ କି? ସେହି ସୁପ୍ରିମ ବାବା ଆସି ତୁମକୁ ସୁପ୍ରିମ କରାଉଛନ୍ତି। ଆତ୍ମାମାନଙ୍କ ବ୍ୟତୀତ ସ୍ୱଦର୍ଶନ ଚକ୍ରଧାରୀ କେହି ହୋଇପାରିବେ ନାହିଁ। ତେବେ କେଉଁ ଆତ୍ମାମାନେ? ଯେଉଁମାନେ ବ୍ରାହ୍ମଣ ଧର୍ମରେ ଅଛନ୍ତି। ଶୂଦ୍ର ଧର୍ମରେ ଥିବା ସମୟରେ କିଛି ଜାଣିନଥିଲ। ଏବେ ବାବାଙ୍କ ଦ୍ୱାରା ତୁମେ ଜାଣୁଛ। କେତେ ଭଲ ଭଲ କଥା ଅଟେ। ତୁମେ ହିଁ ଶୁଣି ଖୁସି ହେଉଛ। ବାହାର ଲୋକେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଓହୋ,
ଏହା ତ ବହୁତ ଉଚ୍ଚ ଜ୍ଞାନ। ତେବେ ସେମାନଙ୍କୁ କୁହ, ଆଚ୍ଛା, ତୁମେ ମଧ୍ୟ ଏହିପରି ସୁଦର୍ଶନ ଚକ୍ରଧାରୀ ହୋଇଯାଅ। ପୁଣି ଚକ୍ରବର୍ତ୍ତୀ ରାଜା ବିଶ୍ୱର ମାଲିକ ହୋଇଯିବ। କିନ୍ତୁ ଏଠାରୁ ବାହାରକୁ ଗଲେ ତ ସବୁ ଖଲାସ। ମାୟା ଏତେ ବାହାଦୁର ଯେ ସେମାନେ ଯେଉଁ ସ୍ଥାନରେ ରହିଥାନ୍ତି ସେହି ସ୍ଥାନରେ ହୋଇ ରହିଯାଇଥାନ୍ତି। ଯେପରି ଗର୍ଭରେ ଥିବା ପିଲା ପ୍ରତିଜ୍ଞା କରି ବାହାରିଲା ପରେ ପ୍ରତିଜ୍ଞା ସେହିଠାରେ ହିଁ ରହିଯାଇଥାଏ। ତୁମେ ପ୍ରଦର୍ଶନୀ ଆଦିରେ ଯେତେବେଳେ ବୁଝାଉଛ, ବହୁତ ଭଲ ଭଲ ବୋଲି କହିଥାନ୍ତି। ବହୁତ ଭଲ ଜ୍ଞାନ। ମୁଁ ଏହିପରି ପୁରୁଷାର୍ଥ କରିବି, ଏଭଳି କରିବି। ବାସ୍, ବାହାରକୁ ଆସିଲା ପରେ ଯେଉଁଠିକାର ସେଠିକାର ହିଁ ହୋଇ ରହିଯାଇଛନ୍ତି। ତଥାପି ମଧ୍ୟ କିଛି ନା କିଛି ପ୍ରଭାବ ରହିଥାଏ। ଏପରି ନୁହେଁ ଯେ ସେ ପୁଣି ଆଉ ଆସିବେ ନାହିଁ। ବୃକ୍ଷର ବୃଦ୍ଧି ହୋଇ ଚାଲିବ। ବୃକ୍ଷର ବୃଦ୍ଧି ହେଲେ ସମସ୍ତଙ୍କର ଆକର୍ଷଣ ହେବ। ବର୍ତ୍ତମାନ ଏହା ହେଉଛି ରୌରବ ନର୍କ। ଗରୁଡ଼ ପୁରାଣରେ ମଧ୍ୟ ଏହିପରି ରୋଚକ କଥା ଲେଖା ଅଛି, ଯାହାକି ମନୁଷ୍ୟମାନଙ୍କୁ ଶୁଣାଇଥାନ୍ତି, ଯାହାଦ୍ୱାରା କିଛି ଡର ରହିବ। ସେଥିରୁ ହିଁ ବାହାର କରିଛନ୍ତି ଯେ ମନୁଷ୍ୟ ସର୍ପ ବିଛା ଆଦି ହୁଅନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ବିଷୟ ବିକାର ରୂପକ ନଦୀରୁ ବାହାର କରି କ୍ଷୀର ସାଗରକୁ ପଠାଇ ଦେଉଛି। ବାସ୍ତବରେ ତୁମେ ଶାନ୍ତିଧାମର ବାସିନ୍ଦା ଥିଲ। ପୁଣି ସୁଖଧାମକୁ ପାଟ ବଜାଇବାକୁ ଆସିଲ। ଏବେ ପୁଣି ଆମେ ଯାଉଛୁ ଶାନ୍ତିଧାମ ଏବଂ ସୁଖଧାମକୁ। ତେବେ ଏହି ଧାମକୁ ତ ମନେ ପକାଇବା ନା। ଗାୟନ ମଧ୍ୟ କରୁଛନ୍ତି, ତୁମେ ମାତା ପିତା। ସେହି ଅସରନ୍ତି ସୁଖ ତ ସତ୍ୟ ଯୁଗରେ ରହିବ। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ। ଏଠାରେ ଶେଷ ସମୟରେ ତ୍ରାହି ତ୍ରାହି କରିବେ, କାହିଁକି ନା ବହୁତ ଦୁଃଖ ଆସିବ। ପୁଣି ସତ୍ୟ ଯୁଗରେ ଅତି ସୁଖ ହେବ। ଅତି ସୁଖ ଏବଂ ଅତି ଦୁଃଖର ଏହି ଖେଳ ନିର୍ମିତ ହୋଇଛି। ବିଷ୍ଣୁ ଅବତାର ମଧ୍ୟ ଦେଖାଉଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଯୋଡ଼ି ଯେପରି ଉପରୁ ଆସୁଛି। ବାସ୍ତବରେ ଉପରୁ କୌଣସି ଶରୀରଧାରୀ କ'ଣ ଆସୁଛନ୍ତି କି? ଉପରୁ ପ୍ରତ୍ୟେକ ଆତ୍ମା ଆସୁଛନ୍ତି। କିନ୍ତୁ ଈଶ୍ୱରଙ୍କର ଅବତରଣ ବହୁତ ବିଚିତ୍ର ଅଟେ। ସେ ହିଁ ଆସି ଭାରତକୁ ସ୍ୱର୍ଗ କରୁଛନ୍ତି। ତାଙ୍କର ପର୍ବ ଶିବ ଜୟନ୍ତୀ ରୂପେ ପାଳନ କରାଯାଏ। ଯଦି ଜଣାଥାନ୍ତା ଯେ ପରମ ପିତା ପରମାତ୍ମା ଶିବ ହିଁ ମୁକ୍ତି ଜୀବନ ମୁକ୍ତିର ବର୍ଷା ଦେଉଛନ୍ତି, ତେବେ ସାରା ବିଶ୍ୱରେ ଈଶ୍ୱର ପିତାଙ୍କର ପର୍ବ ଶିବ ଜୟନ୍ତୀ ପାଳନ କରିଥାନ୍ତେ। ବେହଦ ବାବାଙ୍କର ସ୍ମାରକୀ ସେବେ ପାଳନ କରିବେ, ଯେବେ ଜାଣିବେ ଯେ ଶିବ ବାବା ହିଁ ଲିବରେଟର ଗାଇଡ଼ ଅଟନ୍ତି। ତାଙ୍କର ଜନ୍ମ ଭାରତରେ ହିଁ ହେଉଛି। ଶିବ ଜୟନ୍ତୀ ମଧ୍ୟ ଭାରତରେ ପାଳନ କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ପରିଚୟ ନଥିବାରୁ ଛୁଟି ଦିନ ମଧ୍ୟ କରୁନାହାନ୍ତି। ଯେଉଁ ବାବା ସମସ୍ତଙ୍କର ସଦ୍ଗତି ଦାତା, ତାଙ୍କର ଜନ୍ମଭୂମି ଯେଉଁଠିକୁ ଆସି ଅଲୌକିକ କର୍ତ୍ତବ୍ୟ କରୁଛନ୍ତି। ତାଙ୍କର ଜନ୍ମଦିନ ଏବଂ ତୀର୍ଥଯାତ୍ରା ତ ବହୁତ ପାଳନ କରିବା ଉଚିତ। ତୁମର ସ୍ମୃତି ଚିହ୍ନ ମନ୍ଦିର ମଧ୍ୟ ଏହିଠାରେ ହିଁ ଅଛି। କିନ୍ତୁ କାହାକୁ ହେଲେ ଜଣା ନାହିଁ ଯେ ଶିବ ବାବା ହିଁ ଆସି ମୁକ୍ତିଦାତା ଗାଇଡ଼ ହେଉଛନ୍ତି। ସମସ୍ତେ କହୁଛନ୍ତି ଯେ ସବୁ ଦୁଃଖରୁ ମୁକ୍ତ କରି ସୁଖଧାମକୁ ନେଇ ଚାଲ, କିନ୍ତୁ ବୁଝୁନାହାନ୍ତି ଭାରତ ବହୁତ ଶ୍ରେଷ୍ଠ ରାଷ୍ଟ୍ର ଅଟେ। ଭାରତର ମହିମାର ଅପରମ୍ପାର ଗାୟନ ରହିଛି। ଏହିଠାରେ ହିଁ ଶିବ ବାବାଙ୍କର ଜନ୍ମ ହେଉଛି, କିନ୍ତୁ ତାଙ୍କୁ କେହି ମାନୁନାହାନ୍ତି। ଷ୍ଟାମ୍ପ ତିଆରି କରୁନାହାନ୍ତି। ଅନ୍ୟମାନଙ୍କର ତ ବହୁତ କରୁଛନ୍ତି। ଏବେ କିପରି ବୁଝାଇଲେ ଏହାଙ୍କ ମହତ୍ତ୍ୱ ବିଷୟରେ ସମସ୍ତେ ଜାଣିବେ। ବିଲାତରେ ମଧ୍ୟ ସନ୍ନ୍ୟାସୀ ଆଦି ଯାଇ ଭାରତର ପ୍ରାଚୀନ ଯୋଗ ଶିଖାଉଛନ୍ତି। ତୁମେ ଏହି ରାଜଯୋଗ ସମ୍ବନ୍ଧରେ ବତାଇଲେ ତୁମର ବହୁତ ପ୍ରସିଦ୍ଧ ହେବ। କୁହ, ରାଜଯୋଗ କିଏ ଶିଖାଇଥିଲେ? ଏକଥା କାହାକୁ ହେଲେ ଜଣା ନାହିଁ। କୃଷ୍ଣ ତ ହଠ ଯୋଗ ଶିଖାଇ ନାହାନ୍ତି। ଏହି ହଠ ଯୋଗ ହେଉଛି ସନ୍ନ୍ୟାସୀମାନଙ୍କର। ଯିଏ ବହୁତ ପାଠ ପଢ଼ି ନିଜକୁ ଫିଲସୋଫର ବୋଲାଉଛନ୍ତି, ସେମାନେ ଏହି କଥାକୁ ବୁଝି ସୁଧରି ଯାଆନ୍ତୁ ଏବଂ କୁହନ୍ତୁ, ଆମେ ମଧ୍ୟ ଶାସ୍ତ୍ର ପଢ଼ିଛୁ, କିନ୍ତୁ ବର୍ତ୍ତମାନ ଯାହା ବାବା ଶୁଣାଉଛନ୍ତି ତାହା ଠିକ୍ ଅଟେ।
ବାକି ସବୁ ଭୁଲ। ତେଣୁ ଏକଥା ମଧ୍ୟ ବୁଝନ୍ତୁ ଯେ ବାସ୍ତବରେ ଭାରତ ସବୁଠାରୁ ବଡ଼ରୁ ବଡ଼ ତୀର୍ଥସ୍ଥାନ ଅଟେ। ଯେଉଁଠାକୁ ବାବା ଆସୁଛନ୍ତି, ତୁମେମାନେ ଜାଣିଛ ଏହାକୁ ଧର୍ମଭୂମି କୁହାଯାଉଛି। ଏଠାରେ ଯେତେ ଧର୍ମାତ୍ମା ଅଛନ୍ତି ସେତେ ଆଉ କେଉଁଠି ନାହାନ୍ତି। ତୁମେ କେତେ ଦାନ ପୁଣ୍ୟ କରୁଛ, ବାବାଙ୍କୁ ଜାଣି ତନ ମନ ଧନ ସବୁ ଏହି ସେବାରେ ଲଗାଇ ଦେଉଛ। ବାବା ହିଁ ସମସ୍ତଙ୍କୁ ମୁକ୍ତ କରିଥାନ୍ତି, ସମସ୍ତଙ୍କୁ ଦୁଃଖରୁ ମୁକୁଳାଇଥାନ୍ତି। ଅନ୍ୟ ଧର୍ମସ୍ଥାପକମାନେ କେହି ଦୁଃଖରୁ ମୁକ୍ତ କରୁନାହାନ୍ତି। ସେମାନେ ତ ତାଙ୍କ ପଛରେ ଆସୁଛନ୍ତି। କ୍ରମାନ୍ୱୟରେ ସମସ୍ତେ ଅଭିନୟ କରିବାକୁ ଆସୁଛନ୍ତି। ଅଭିନୟ କରି କରି ତମ ପ୍ରଧାନ ହୋଇଯାଉଛନ୍ତି। ପୁଣି ବାବା ଆସି ସତ ପ୍ରଧାନ କରୁଛନ୍ତି। ତେଣୁ ଏହି ଭାରତ କେତେ ବଡ଼ ତୀର୍ଥ ଅଟେ। ଭାରତ ହେଉଛି ସବୁଠାରୁ ନମ୍ବର 1 ଶ୍ରେଷ୍ଠ ଭୂମି। ବାବା କହୁଛନ୍ତି, ଏହା ମୋର ଜନ୍ମଭୂମି ଅଟେ। ମୁଁ ଆସି ସମସ୍ତଙ୍କର ସଦ୍ଗତି କରୁଛି, ଭାରତକୁ ସ୍ୱର୍ଗ କରିଦେଉଛି। ତୁମେ ପିଲାମାନେ ଜାଣିଛ, ବାବା ସ୍ୱର୍ଗର ମାଲିକ କରିବାକୁ ଆସିଛନ୍ତି। ଏହିପରି ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଅ। ତୁମକୁ ଦେଖି ଅନ୍ୟମାନେ ମଧ୍ୟ ଏହିପରି କର୍ମ କରିବେ। ଏହାକୁ ହିଁ କୁହାଯାଉଛି ଅଲୌକିକ ଦିବ୍ୟ କର୍ମ। ଏପରି ଭାବ ନାହିଁ ଯେ କେହି ଜାଣିବେ ନାହିଁ। ଅନେକ ଏପରି ବାହାରିବେ ଯେ ଯିଏ ତୁମର ଚିତ୍ର ମଧ୍ୟ ନେଇଯିବେ। ଭଲ ଭଲ ଚିତ୍ର ହେଲେ ଷ୍ଟିମର ଭରି ନେଇଯିବେ। ଷ୍ଟିମର ରହୁଥିବା ସ୍ଥାନରେ ଏହି ଚିତ୍ର ଲଗାଇଦେବେ। ତୁମର ବହୁତ ସେବା ହେବ। ହୁଣ୍ଡି ଭରିବା ପାଇଁ ବହୁତ ଉଦାରଚିତ୍ତି ଧନବାନ ମଧ୍ୟ ବାହାରିବେ, ଯିଏକି ଏହିପରି କାମ କରିବାରେ ଲାଗି ପଡ଼ିବେ। ଯେପରି ସମସ୍ତେ ଜାଣିବେ ଯେ ଇଏ କିଏ, ଯିଏକି ଏହି ପୁରୁଣା ଦୁନିଆକୁ ବଦଳାଇ ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ତୁମର ମଧ୍ୟ ପୂର୍ବରୁ ତୁଚ୍ଛ ବୁଦ୍ଧି ଥିଲା, ଏବେ ତୁମର ବୁଦ୍ଧି ସ୍ୱଚ୍ଛ ହୋଇଛି। ଜାଣିଛ ଯେ ଆମେ ଏହି ଜ୍ଞାନ ଏବଂ ଯୋଗ ବଳ ଦ୍ୱାରା ବିଶ୍ୱକୁ ସ୍ୱର୍ଗ କରୁଛୁ। ବାକି ସମସ୍ତେ ମୁକ୍ତିଧାମକୁ ଚାଲିଯିବେ। ତୁମକୁ ମଧ୍ୟ ଅଥରିଟି ହେବାକୁ ପଡ଼ିବ। ତୁମେ ବେହଦ ବାବାଙ୍କର ସନ୍ତାନ ଅଟନା। ମନେ ପକାଇବା ଦ୍ୱାରା ଶକ୍ତି ମିଳିଥାଏ। ବାବାଙ୍କୁ ୱାର୍ଲଡ ଅଲମାଇଟି ଅଥରିଟି ବା ବିଶ୍ୱର ସର୍ବଶକ୍ତିର ଅଧିକାରୀ କୁହାଯାଉଛି। ସେ ସବୁ ବେଦଶାସ୍ତ୍ରର ସାରାଂଶକୁ ବତାଉଛନ୍ତି। ତେଣୁ ପିଲାମାନଙ୍କର କେତେ ସେବାର ଉମଙ୍ଗ ରହିବା ଉଚିତ। ମୁଖରୁ ଜ୍ଞାନରତ୍ନ ବିନା ଆଉ କିଛି ନ ବାହାରୁ। ତୁମେ ପ୍ରତ୍ୟେକ ହେଉଛ ରୂପ ବସନ୍ତ ବା ଯୋଗୀ ଜ୍ଞାନୀ। ତୁମେ ଦେଖୁଛ ସାରା ଦୁନିଆ ଶସ୍ୟଶ୍ୟାମଳା ହୋଇଯାଉଛି। ସବୁ କିଛି ନୂଆ ହେବ। ସେଠାରେ ଦୁଃଖର ନାମ ରହିବ ନାହିଁ। 5 ତତ୍ତ୍ୱ ମଧ୍ୟ ତୁମ ସେବାରେ ହାଜିର ରହିଥାନ୍ତି। ବର୍ତ୍ତମାନ ସେମାନେ ଡିସ୍ ସର୍ଭିସ ବା ଅପସେବା କରୁଛନ୍ତି, କାହିଁକି ନା ମନୁଷ୍ୟମାନେ ଯୋଗ୍ୟ ହୋଇନାହାନ୍ତି। ବାବା ଏବେ ଯୋଗ୍ୟ କରାଉଛନ୍ତି। ଆଚ୍ଛା, ମିଠା ମିଠା ଶିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ନମସ୍ତେ ନମସ୍ତେ, ସୁପ୍ରଭାତ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର। ରୂପ ବସନ୍ତ ହୋଇ ମୁଖରୁ ସର୍ବଦା ଜ୍ଞାନରତ୍ନ ହିଁ ବାହାର କରିବାକୁ ହେବ। ସେବା କରିବାର ଉମଙ୍ଗ ଉତ୍ସାହରେ ରହିବାକୁ ହେବ। ନିଜେ ବାବାଙ୍କର ସ୍ମୃତିରେ ରହିବା ଏବଂ ସମସ୍ତଙ୍କୁ ବାବାଙ୍କର ସ୍ମୃତି ଦେବା, ଏହି ଦିବ୍ୟ ଅଲୌକିକ କାର୍ଯ୍ୟ କରିବାକୁ ହେବ। 2 ନମ୍ବର। ସଚ୍ଚା ସଚ୍ଚା ପ୍ରେମିକା ହୋଇ ଏକମାତ୍ର ପ୍ରେମିକଙ୍କ ଉପରେ ଝାସ ଦେବାକୁ ହେବ, ଅର୍ଥାତ୍ ବଳି ଚଢ଼ିବାକୁ ହେବ। ତେବେ ଯାଇ ସଚ୍ଚା ଦୀପାବଳି ହେବ। ଆଜିର ବରଦାନ। ବିଶ୍ୱ ମହାରାଜାର ପଦବୀ ପ୍ରାପ୍ତ କରୁଥିବା ସର୍ବଶକ୍ତିର ଷ୍ଟକରେ ଭରପୁର ଆତ୍ମା ଭବ। ବିଶ୍ୱ ମହାରାଜାର ପଦବୀ ପ୍ରାପ୍ତ କରୁଥିବା ସର୍ବଶକ୍ତିର ଷ୍ଟକରେ ଭରପୁର ଆତ୍ମା ଭବ। ଡିଟେଲ୍ସ। ଯେଉଁମାନେ ବିଶ୍ୱ ମହାରାଜା ପଦବୀ ପ୍ରାପ୍ତ କରୁଥିବା ଆତ୍ମା, ସେମାନଙ୍କର ପୁରୁଷାର୍ଥ କେବଳ ନିଜ ପାଇଁ ହୋଇନଥାଏ,
ନିଜ ଜୀବନରେ ଆସୁଥିବା ବିଘ୍ନ ବା ପରୀକ୍ଷାକୁ ପାସ୍ କରିବା ତ ବହୁତ ସାଧାରଣ କଥା, କିନ୍ତୁ ଯେଉଁମାନେ ବିଶ୍ୱ ମହାରାଜା ହେବାବାଲା ଆତ୍ମା, ସେମାନଙ୍କ ଭିତରେ ଏବେଠାରୁ ହିଁ ସର୍ବଶକ୍ତିର ଷ୍ଟକ୍ ଭରପୁର ରହିଥିବ। ସେମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତ ଏବଂ ପ୍ରତ୍ୟେକ ସଂକଳ୍ପ ଅନ୍ୟମାନଙ୍କ ପାଇଁ ହୋଇଥିବ। ଶରୀର, ମନ, ଧନ, ସମୟ, ଶ୍ୱାସ ପ୍ରଶ୍ୱାସ ସବୁକିଛି ବିଶ୍ୱ କଲ୍ୟାଣ କାର୍ଯ୍ୟରେ ସଫଳ ହୋଇ ଚାଲିଥିବ। ଆଜିର ସ୍ଲୋଗାନ, ଗୋଟିଏ ବି ଦୁର୍ବଳତା ଅନେକ ଗୁଡ଼ିଏ ବିଶେଷତାକୁ ସମାପ୍ତ କରିଦେଇଥାଏ। ସେଥିପାଇଁ ଦୁର୍ବଳତା ଗୁଡ଼ିକୁ ଛାଡ଼ପତ୍ର ଦେଇଦିଅ। ଗୋଟିଏ ବି ଦୁର୍ବଳତା ଅନେକ ଗୁଡ଼ିଏ ବିଶେଷତାକୁ ସମାପ୍ତ କରିଦେଇଥାଏ। ସେଥିପାଇଁ ଦୁର୍ବଳତା ଗୁଡ଼ିକୁ ଛାଡ଼ପତ୍ର ଦେଇଦିଅ। ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ଇସାରା, ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତି ଗୁଡ଼ିକୁ ପ୍ରୟୋଗ କର। ନିଜର ଶୁଭ ଭାବନା, ଶ୍ରେଷ୍ଠ କାମନା, ଶ୍ରେଷ୍ଠ ବୃତ୍ତି, ଶ୍ରେଷ୍ଠ ଭାଇବ୍ରେସନ୍ ଅର୍ଥାତ୍ ବିଚାରର ତରଙ୍ଗ ଦ୍ୱାରା ଯେକୌଣସି ସ୍ଥାନରେ ରହିଥିଲେ ମଧ୍ୟ ନିଜର ଶ୍ରେଷ୍ଠ ସଂକଳ୍ପର ଶକ୍ତି ଦ୍ୱାରା ଅନେକ ଆତ୍ମାଙ୍କର ସେବା କରିପାରିବ। ଏହାର ବିଧି ହେଲା ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ହେବା, ଅର୍ଥାତ୍ ଆଲୋକ ଏବଂ ଶକ୍ତିର କେନ୍ଦ୍ର ହୋଇଯିବା। ଏଥିରେ କୌଣସି ସ୍ଥୂଳ ସାଧନର ସୁଯୋଗର ମିଳିବାର ବା ସମୟର ସମସ୍ୟା ନାହିଁ। କେବଳ ଲାଇଟ୍ ମାଇଟ୍ରେ ସମ୍ପନ୍ନ ହେବା ଦରକାର। ଓମ୍ ଶାନ୍ତି।